ମୁଁ ବଡ଼ ହେଇ ପୋଲିସ ହେବି। ପାଖରେ ବସିଥିବା ଆଳୁ ହସିକି କହିଲା, ତୁ ପୋଲିସ? ଲୋକେ ତତେ କାଟିଲେ କାନ୍ଦନ୍ତି। ପିଆଜ ରାଗିଗଲା, ଦେଖିବୁ ମୁଁ ଦିନେ ସହରର ସବୁଠୁ ଭଲ ପୋଲିସ ହେବି। ସେଇ ଦିନରୁ ପିଆଜ ଅଭ୍ୟାସ ଆରମ୍ଭ କଲା। ସକାଳେ ଦୌଡ଼, ବିକାଳେ ପଢ଼ା, ରାତିରେ ସାଲ୍ୟୁଟ ପ୍ରାକ୍ଟିସ। ଗାଜର କହିଲା, ପୋଲିସ ହେବା ସହଜ ନୁହେଁ। ପିଆଜ କହିଲା, ମେହନତ କଲେ ସବୁ ସମ୍ଭବ। କିଛି ମାସ ପରେ ପୋଲିସ ପରୀକ୍ଷା ହେଲା। ପିଆଜ ଖୁବ୍ ଭଲ ମାର୍କସ୍ ଆଣିଲା। ସମସ୍ତ ସବ୍ଜି ଖୁସି ହେଇଗଲେ। ଆଳୁ ମଧ୍ୟ କହିଲା, ବାଃ, ତୁ ସତରେ ହିରୋ। ତାପରେ ପିଆଜକୁ ପୋଲିସ ଡ୍ରେସ୍ ମିଳିଲା। ସେ ଗର୍ବରେ ସହର ଘୁରୁଥିଲା। ଗୋଟେ ଦିନ ସହରରେ ହଠାତ୍ ଟମାଟୋ ଚୋରି ହେବା ଆରମ୍ଭ ହେଲା। ସମସ୍ତେ ଭୟ ପାଇଗଲେ। ଟମାଟୋ କାନ୍ଦିକି କହିଲା, ମୋତେ ବଞ୍ଚା। ପୋଲିସ ପିଆଜ କହିଲା, ଭୟ କରନି, ମୁଁ ଅଛି। ସେ ତଦନ୍ତ ଆରମ୍ଭ କଲା। ରାସ୍ତାରେ କଦଳୀ ଛିଲ୍କା ଦେଖିଲା। ପିଆଜ ଭାବିଲା, ନିଶ୍ଚୟ କଦଳୀ କିଛି କରିଛି। ସେ ଲୁଚିକି ଦେଖୁଥିଲା। ରାତିରେ କଦଳୀ ଚୁପଚାପ ଟମାଟୋ ନେଉଥିଲା। ପିଆଜ ତୁରନ୍ତ କହିଲା, ହାତ ଉପରେ। କଦଳୀ ଭୟରେ କହିଲା, ମୁଁ ଭୋକା ଥିଲି। ପିଆଜ କହିଲା, ଚୋରି କରିବା ଭୁଲ, କାମ କରି ଖାଇବା ଉଚିତ। କଦଳୀ ନିଜ ଭୁଲ ମାନିଲା। ତାପରେ ପିଆଜ ସମସ୍ତଙ୍କୁ ମିଶାଇ ଫଳ ଓ ସବ୍ଜି ମେଳା କରିଲା। ସମସ୍ତେ ନାଚିଲେ, ଗାଇଲେ। ଆଳୁ ହସିକି କହିଲା, ଆମ ପିଆଜ ପୋଲିସ ସୁପର ହିରୋ। ସମସ୍ତେ ତାଳି ପିଟି କହିଲେ,